वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। हे रामा पुरुषोत्तमा नरहरे नारायण केशव गोविंद गरुड़ध्वज गुण निधि दामोदर माधव। हे कृष्ण कमलापते जदुपते सीतापते श्रीपते वैकुंठाधिपते चराचरपते लक्ष्मीपते पाही मां। हे रघुपति रामचंद्रम सीतापति नाथ हरिहरम रघुपति रामचंद्रम सीतापति नाथ हरिहरम। हे रघुपति रामचंद्रम सीतापति नाथ हरिहरम। हे रघुपति रामचंद्रम सीतापति नाथ हरिहरम। रघुपति रामचंद्रम सीतापति नाथ हरिहरम। हे रघुपति रामचंद्रम सीतापति नाथ हरिहरम। हे रघुपति रामचंद्रम सीतापति नाथ हरिहरम। हे रघुपति रामचंद्रम सीतापति। परमाराध्य परम प्रेममय चिन्मय चिदिघन चिदानंद रूप प्रातः स्मरणीय गुरुदेव विश्व प्रेमी बलियांकर अभयचरणारविंदरे सेवक प्रणाम निवेदन करुछि। अगणित श्रोता बंधु मानू ए सेवक आपण मानक जड़े पुत्र भाव में प्रणाम नवेदन करुच्चार ठाकुर जगतर जगतर नाथ जगन्नाथ जहां रूप जहां कांति जहां नीति जहां आदर्श स्वतंत्र का सहित क्यों लीलारे से केमती अच्छा ताहा भक्त मैंने जानुंट केतेबेले राम बेश होची राम बेश होचंदी गजानन बेश होचंदी केतेबेले से कौ बेश मध्ये होचंदी अतिशी बेश होचंदी ठाकुरंकर बेश जगतर नाथ जगन्नाथ किं से अनेक बेश धारण करचंदी। दिने प्रभु श्री रामचंद्र को अल्प वयस होता है जो अल्प वयस प्रभु श्री रामचंद्र को होता है प्रभु रामचंद्र हठात गोटे ग्राम से पहुंची गले सांगरे थांती लक्ष्मण से दिन था दीपावली दीपावली उत्सव रे प्रभु रामचंद्र जाएंगे पहुंची जाए गोटे गाँव रे जो गाँव रे रजक माने रुहंती रजक मानंग पाखरे पहुंची गले आश्चर्य गले समस्ते राज्यर राजा तांकर बड़ पुत्र सी आम पाखकु आसी कौन आम किपरू आम पाखे कौन सामर्थ्य अच्छे आम देपरू तथापि से नम्रतार सहकार आम पाखक आसी सांगे सांगे थाली धूप दीप सब आजबाज करदे पाद धूत करदे बसवाई आसन दे
କିନ୍ତୁ ହାତ ଯୋଡ଼ିକି ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ପ୍ରଣାମ କରୁଥାନ୍ତି। ନମ୍ରତାର ଭାବ ପ୍ରଭୁ ରାମଙ୍କ ପାଖରେ ଥିଲା। ଏଇ ନମ୍ରତାର ଭାବକୁ ଦେଖିକି ରଜକମାନେ ଖୁସି ହୋଇଯାଇଥିଲେ। ପଚାରିଲେ ପ୍ରଭୁ ରାମଚନ୍ଦ୍ରକୁ, ଆମେ କହିଲେ, ହେ ହେ ରାମ, ହେ ଦଶରଥ ନନ୍ଦନ, ଆମେ ଆପଣଙ୍କର କି ସେବା କରିପାରୁ, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? ଦଶରଥଙ୍କର ପୁତ୍ର ରାମଚନ୍ଦ୍ର କହୁଛନ୍ତି, ମୁଁ ଏଇଥିପାଇଁ ଆସିଛି, ଆଜି ହେଉଛି ଦଶହରା। ଦଶହରାରେ ସମସ୍ତେ ଆନନ୍ଦ ଉଲ୍ଲାସରେ ବଡ଼ ଆନନ୍ଦ ଉଲ୍ଲାସରେ ଅଛନ୍ତି, କିନ୍ତୁ ଏ ଆନନ୍ଦ ଉଲ୍ଲାସ ଭିତରେ ମୁଁ ଆସିଛି ଆପଣମାନଙ୍କ ପାଖକୁ। ମୁଁ ଏ ଆନନ୍ଦ ଆପଣମାନଙ୍କ ସହିତ କରିବି। ସମସ୍ତେ ଖୁସି ହେଇଗଲେ, ସମସ୍ତଙ୍କ ଭିତରେ ଏକ ସୁନ୍ଦର ଚିନ୍ତାଧାରା, ଏକ ସୁନ୍ଦର ଚିନ୍ତନ ଆସିଗଲା। ବହୁତ ଖୁସି ହେଇଗଲେ। ଭଗବାନ ରାମଚନ୍ଦ୍ର ରାଜପୁତ୍ର, ଗୋଟେ ବଡ଼ ପରିବାରର, ସୂର୍ଯ୍ୟବଂଶର ଉତ୍ତରାଧିକାରୀ, ତଥାପି ସେ ଯାଇକି ରଜକଙ୍କ ଘରେ, ଯେଉଁଠି ରଜକମାନେ ରହୁଛନ୍ତି ସେ ଗ୍ରାମରେ ଯାଇ ପହଞ୍ଚିଗଲେ। ଯେତେବେଳେ ଜାତି ଭେଦର ଭାବନା ରହିଛି, ଉଚ୍ଚ ନୀଚର ଭାବନା ରହିଛି, ସେତେବେଳେ ପରମ ପୁରୁଷ ଶ୍ରୀରାମ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ କୋଳେଇ ନେଇଛନ୍ତି, ଜାତି ଭେଦକୁ ଭୁଲିକି ସମସ୍ତଙ୍କୁ କୋଳେଇ ନେଇଛନ୍ତି। ତାଙ୍କ ସହିତ ମିଶିଛନ୍ତି, ସମାଜ ଭିତରେ ଥିବା ଏଇ କୁସଂସ୍କାରକୁ ଦୂରେଇବା ପାଇଁ ସେ ଶତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ସିଏ କ'ଣ କହୁଛନ୍ତି, ମୁଁ ତୁମ ସହିତ ଅଛି, ତୁମ ସାଥିରେ ଅଛି। ଜୀବନରେ ତୁମେ ଧନୀ ହେଇଥାଅ କିମ୍ବା ଗରିବ ହେଇଥାଅ, ତୁମେ ଯଦି ଜଣେ ଦୁଃଖୀ, ଅସହାୟ, ଜଣେ କଷ୍ଟ ଯନ୍ତ୍ରଣା ପ୍ରାପ୍ତ ହେଉଥିବା କାନ୍ଧରେ ହାତ ପକାଇ କହିଦେବ, ମୁଁ ତୁମ ସାଙ୍ଗରେ ଅଛି, ଏଇ କଥାଟିକୁ ବହୁତ ବଡ଼ କଥା ହେଇଯିବ। ସେଇଥିପାଇଁ ଭକ୍ତମାନେ କ'ଣ କୁହନ୍ତି, ଧ୍ୟାୟେ ଦାଜାନୁ ବାହୁଂ ଧୃତଧର ଧନୁ ସମ୍ବଦ୍ଧ ପଦ୍ମାସନସ୍ଥଂ। ଧ୍ୟାୟ, ତୁମେ ତାଙ୍କୁ ଧ୍ୟାନ କର, ସେ ପରମ ପୁରୁଷ ରାମଙ୍କୁ ଧ୍ୟାନ କର। ମିରାକଲଟି ଦେଖେଇ ନାହାନ୍ତି। ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆଜିର ସମାଜ ଭିତରେ ଆମେ ମିରାକଲକୁ ଦେଖିକି କାହାର କିଛି ତନ୍ତ୍ର, କାହାର କିଛି ମାନେ କ'ଣ କୁହନ୍ତି, ମ୍ୟାଜିକ୍ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ଆପଣ ଏଇ ଅନ୍ଧବିଶ୍ୱାସରୁ ଦୂରେଇ ରହି ଆପଣ କର୍ମର ଶରଣ ନିଅନ୍ତୁ, କର୍ମୀ ପାଖରେ ଶରଣ ନିଅନ୍ତୁ, ଯେ ସମାଜ ପାଇଁ ଭଲ କାମ କରୁଛି ତା ପାଖରେ ଶରଣ ନିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ନମ୍ରତାର ଭାବ ଦେଖାଉଛନ୍ତି। ଦେଖନ୍ତୁ କେମିତି, କେଉଁଦିନ କହିନାହାନ୍ତି ପ୍ରଭୁ ରାମଚନ୍ଦ୍ର ମୁଁ ହେଉଛି ଭଗବାନ ବୋଲି, ସାଧାରଣ ଲୋକମାନଙ୍କ ସହିତ ମିଶିଛନ୍ତି। ଭାଗବତ, ଭଗବାନ କୃଷ୍ଣ ଭାଗବତରେ ସେ ନମ୍ରତାର ଭାବକୁ ନେଇକି ଗୋପୀ ଗୋପାଳ ମାନଙ୍କ ସହିତ ଲୀଳା କରୁଛନ୍ତି। ଆମେ ସେଇଥିପାଇଁ ବିଶ୍ୱପ୍ରେମୀ ଭଳିଆ ଗୋଟିଏ ନାମଟିଏ ଦେଇଥିଲେ, ରାମଙ୍କର ନାମ ପ୍ରାପ୍ତ ହୋଇଥିବା ରାମ ପ୍ରେମୀ, ହନୁମାନଙ୍କର ପ୍ରେମୀ ଯେଉଁମାନେ, କାରଣ ହନୁମାନ ଶ୍ରୀ ଗୁରୁ ଚରଣ ସରୋଜର ଯେ ନିଜ ମନ ମୁକୁର ସୁଧାରିବର ନୌରଗବର ବି ଆପଣମାନେ ଜାଣିଛନ୍ତି। ତୁଳସୀଦାସଙ୍କର ଯେଉଁ ଦୋହା
ଯେତେବେଳେ ଭାରତ ବର୍ଷରେ ମୁସଲିମ ଶାସନ କରୁଥିଲେ, ଏକଥା ଏକ ସତ୍ୟ ଘଟଣା। ଏକଥାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଜାଣିଲି ମୁଁ ଚାହିଁଲି ଯେ ମୋର ନିତ୍ୟ ନୈମିତ୍ୟ ଶ୍ରୋତା ମୋର ପିତାମାତାମାନଙ୍କୁ ଶୁଣିବି। ତୁଳସୀଦାସ ଏପରି ଏକ ସମୟ ଯେଉଁ ସମୟରେ ଭାରତବର୍ଷରେ ରାଜୁତି କରୁଥିଲେ, ମୁସଲିମମାନେ ରାଜୁତି କରୁଥିଲେ। ତୁଳସୀଦାସଙ୍କୁ ଧରି ନେଇଯାଇଥିଲେ, କହିଲେ ତୁମେ ଯେ ଲୋକମାନଙ୍କୁ କ'ଣ ମତଉଛ, ତୁମେ ଲୋକମାନଙ୍କୁ କେଉଁ ରାମଙ୍କର କଥା କହୁଛ, କେଉଁ ହନୁମାନଙ୍କର କଥା କହୁଛ, ଏଇ କଥା ଯେତେବେଳେ କହିଲେ ତାଙ୍କୁ ବନ୍ଦୀ କରି ନେଇଗଲେ। ଯେହେତୁ କିଛି ଯେତେବେଳେ ସତସଙ୍ଗ ଚାଲିବ ଆମେ ଏକତ୍ରିତ ହେଇ ବସିବେ, ସେ ଏକତ୍ରିତ ହେବାକୁ ସେ କୁମନ୍ତ୍ରଣ ଭାବିକି ତୁଳସୀଦାସଙ୍କୁ ନେଇଗଲେ। ତୁଳସୀଦାସଙ୍କୁ ନେଇକି ଏକ ବନ୍ଦୀଶାଳା ଭିତରେ ରଖିଲେ, କିନ୍ତୁ ତୁଳସୀଦାସ ସେଠି ନୀରବ ରହିଯାଇନଥିଲେ। ସେ ଥିଲେ ରାମ ପ୍ରେମୀ, ସେ ହନୁମାନଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ସେଇଠି ସିଏ ଲେଖିଥିଲେ, ଏଇଟା ଜାଣିବାର ଅଛି, ସେଇ ବନ୍ଦୀଶାଳା ଭିତରେ ରହିକି ତୁଳସୀଦାସ ଲେଖିଥିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଉ ରଘୁବର ବିମଲ ଯଶୁ ସିଏ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ଏ ମନ ରୂପ ମନକୁ ସୁଧାରିବା ପାଇଁ ହେଲେ ଶ୍ରୀ ଗୁରୁଙ୍କର ଚରଣ ରଜ, ଶ୍ରୀ ଗୁରୁଙ୍କ ଚରଣକୁ ଶରଣ ନେବା ପାଇଁ ପଡ଼ିବ। ଗୁରୁଙ୍କୁ ସ୍ମରଣ କରିଛନ୍ତି, ସେ ଗୁରୁ କିଏ? ହନୁମାନ। ଶ୍ରୀ ଗୁରୁ ଚରଣ ସହଜ ନିଜ ମନ ମୁକୁର ସୁରାରେ ବରନଉ ରଘୁବର ବିମଲ ଯଶୁ ଯୋ ଦୟାକୁ ଫଲ ଚାରି। ସିଏ ଯେତେବେଳେ ଦୟା କରିବେ, ତାଙ୍କ ଦୟାରେ ମୁଁ ରାମ ନାମର କଥା କହୁଛି, ମୋତେ ଯେ ଆଜି ବନ୍ଦୀଶାଳା ଭିତରେ ମୋତେ ରଖିଛନ୍ତି। ସୁଖମରୁ ପଧରି ସିଂହାଇ ଦେଖାୱା ସୁଖମରୁ ପଧରି ସିଂହାଇ ଦେଖାୱା ବିକଟରୁ ପଧରି ଲଙ୍କ ଜରାୱା ବିକଟରୁ ପଧରି ଲଙ୍କ ଜରାୱା ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସମାରେ। ଏତିକି ଯେତେବେଳେ ସେ ଲେଖା ତାଙ୍କର ଚାଲିଛି, ଏଇ ହନୁମାନ ଚାଳିଶା ଲେଖିଛନ୍ତି ତା ଭିତରେ, ଇଏ କ'ଣ ମିଥ୍ୟା ଯେ ଆପଣ କାଳେ ରାମଙ୍କର ଭକ୍ତମାନଙ୍କୁ ଆପଣ ରକ୍ଷା କରନ୍ତି, ଆଉ ଯେଉଁଠି ରାମ ନାମ ଚାଲିଥାଏ ସେଠି ଆପଣ କାଳେ ରକ୍ଷା କରନ୍ତି, ଆପଣ କାଳେ ବନ୍ଦୀ ଭିତରେ ଥିବାବେଳେ ସୀତାଙ୍କୁ ଆପଣ କାଳେ ଠାବ କରିଥିଲେ, ଆପଣ କାଳେ ଲଙ୍କକୁ କାଳେ ଧ୍ୱଂସ କରିଥିଲେ। ଲଙ୍କା ଧ୍ୱଂସ କଲେ କେମିତି? ଗୋଟେ ହନୁମାନ ଯାଇଛନ୍ତି, ତାଙ୍କ ଲାଙ୍ଗୁଡ଼ରେ ବାନ୍ଧୁଛନ୍ତି, ଏତେ କପଡ଼ା ବାନ୍ଧୁଛନ୍ତି, ଏତେ କପଡ଼ା ବାନ୍ଧୁଛନ୍ତି, ଏତେ କପଡ଼ା ବାନ୍ଧୁଛନ୍ତି। ଯେଉଁମାନେ କପଡ଼ା ଦେଇଥିଲେ ମାନେ ନିଆଁ ଜଳିବା ପାଇଁ, ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଜଳିବା ପାଇଁ ଯେଉଁମାନେ କପଡ଼ା ଦେଇଥିଲେ ହନୁମାନ ଗଲେ ସେଇମାନଙ୍କର ଘର ହିଁ ସବୁ ଜାଣିଲେ, କିନ୍ତୁ ବିଭୀଷଣଙ୍କର ଘର ଜାଣିଲେ, କାରଣ ବିଭୀଷଣର କପଡ଼ା ନେଇନଥିଲେ। ଯେଉଁ ଯେଉଁମାନେ କପଡ଼ା ଦେଇଥିଲେ ସେଇମାନଙ୍କର ଘର ଜଳିଗଲା। ଅନ୍ୟାୟ କାର୍ଯ୍ୟରେ ଯେଉଁ ଯେଉଁମାନେ ସହଯୋଗ କରିବେ ସେଇମାନେ ହିଁ ତାଙ୍କର ଜୀବନ ନଷ୍ଟ। ଭୀମ ରୂପ ଧରି ଅସୁର ସଂହାରି ଭୀମ ରୂପ ଧରି
चंद्र की काज समारे राम चंद्र बानर माने माने बानर माने एमिती धर धाड़ एमिती करिले जे काबू ओडले काबू पकेले तुलसी आसु जो माने बंदी करी ले आइथिले जो बंदी कर रखी दिले बाध्य होले से मानु खोलिया पाई जिते बेले शेष मोर शासक किथिले मोर मने पडुनी जितु से कोले कोन हला तुलसी सुपर गले कोले कोन से अछंदी अनेक बानर आसिले ढोड़ धापड़ा गले वाटे कौन हैला तुलसी आसवार नहांती ये सज्जन भक्त मानंकर भक्ति सब वाले श्रेष्ठ एकता प्रमाणित हेजी किंतु यार अर्थ नुह भगवान को नहीं आमी कु विचार करिबा आमी कुसंस्कार समाज को देवा ଏବଂ ଆମେ ନିଜେ ନିଜେ ଭଗବାନ ହେଇଯିବା ଏକଥା ନୁହଁ ଭକ୍ତ ହୁଅ ଭଗବାନଙ୍କର ପ୍ରେମକୁ ବୁଝାଅ ସେଥିପାଇଁ ବିଶ୍ୱପ୍ରେମୀ ଭଳିଆ ସୁନ୍ଦର ଭାବରେ କୁହନ୍ତି ରାମ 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 ଚକା ନୟନ ରାମ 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 ବୈଷ୍ଣବ ଧନ ରାମ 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 ଖଣ୍ଡନାଥି ରାମ ରଘୁନନ୍ଦନ ରାମ ରାମିତି ରାମ ରାମିତି ରାମ ବରାନନ ଖଣ୍ଡନାଥେ ରାମ ରଘୁନନ୍ଦନ ରାମ ରାମିତି ରାମ ରାମିତି ରାମ ବରାନନ ରାମ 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 ଚକା ନୟନ ସେ ରାମ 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 ଚକା ନୟନ ପାଞ୍ଚ ହାତ ଗଲା ଦେଖୁଛୁ ପାଞ୍ଚ ରାଙ୍ଗୁଳି ବଳେଇଲା ଗୋଟେ ରାମ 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 ଲାଗି ଚକା ନୟନ ଆମର ଜଗନ୍ନାଥ ହେଲେ ଚକା ନୟନ ରାମ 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 ବୈଷ୍ଣବ ଧନ ବୈଷ୍ଣବ ମାନ ଧନ କିଏ କୃଷ୍ଣ ବୈଷ୍ଣବ ମାନଙ୍କର ଧନ ହେଉଛି କୃଷ୍ଣ ଏଠି ଆଇଲେ ରାମ ଆସିଲେ ଏବଂ କୃଷ୍ଣ ଆସିଲେ ଯିଏ ରାମ ନାମକୁ ଉଚ୍ଚାରଣ କରିଛି ଯିଏ ରାମ ନାମକୁ ସ୍ମରଣ କରିଛି ଯିଏ ରାମ ନାମକୁ ଗୁଣଗାନ କରିଛି ସେ ହିଁ ଏ ସଂସାର ଭିତରେ ଦୁର୍ଲଭ ହେଇଯାଇଛି ଏ ସଂସାର ଭିତରେ ଶ୍ରେଷ୍ଠ ହେଇଯାଇଛି ସେଥିପାଇଁ ଭାଗବତରେ ମଧ୍ୟ ଏଠି କହିଛନ୍ତି ଆଉ ଆମେ ଯାହା କହୁଛେ ଭାଗବତରେ ବି ତାଙ୍କ କଥା ମଧ୍ୟ ଆଜି କହିଛନ୍ତି ଆଉ ଯେବେଳେ ସ୍ୱରଟା ପଡ଼ିବ ନା ସ୍ୱର ପଡ଼ିଲା ଭଳିଆ ଆଉ ଯେବେଳେ ରାମ ଅବତାର ମଡ ନିର୍ଦୟ ତା ଶରୀର ଗୋବିନ୍ଦ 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 ଏ ମନ୍ତେ ଆମେ ଦେଖି ତା ଆମେ କ'ଣ କହିବୁ ଗୋପୀ ଗୋପାଳ ମାନେ ଆମେ କ'ଣ କହିବୁ ଇଏ ତ୍ରେତୀୟା ଯୁଗରେ ତ ରାମ ଆସିଥିଲେ ଇଏ ରାମ ଅବତାରରେ ଇଏ ବଡ଼ ନିର୍ଦ୍ଦୟ ଥିଲା ଭକ୍ତ କହିବ ନା ଭକ୍ତ ଭଗବାନଙ୍କୁ ନିର୍ଦ୍ଦୟ ବୋଲି କହିପାରିବ ଭକ୍ତ ଭଗବାନଙ୍କୁ ସବୁକିଛି କହିପାରିବ ତାର ଅଧିକାର ଅଛି ଭକ୍ତର ଅଧିକାର ଅଛି ସେ ନିର୍ଦ୍ଦୟ ବୋଲି କହିପାରିବ ଭାଗବତରେ କହୁଛନ୍ତି ସେ ନିର୍ଦ୍ଦୟ ବୋଲି କହିପାରିବ କାହିଁ କହିପାରିବ ନା ଭକ୍ତର ଅଧୀନ ମୁଁ ହୋଇ ଦେବତ ପ୍ରାୟ ଅଛେ ଥାଇ ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ ମୁଁ ଭକ୍ତର ଅଧୀନ ହେଇଛି ବୋଲି ମୁଁ ସେବକ ଭଳି ତା ପଛରେ ରହିଛି ଭକ୍ତ ଅଧୀନ ଭିତରେ ମୁଁ ଅଛି
भक्त टी कौन कह जो भक्त अधीन अच्छी भक्त साहस करेबे राम अवतार बड़ निर्दय ता शरीर ये मते रामे देखी एका आसी मिला सुपर्णखा सुपर्णखा हूँ रावण भूणी ये छदम बेसर आसिकी सुंदरी नारीटी पाखे पहुँचला राम पाखे राम कौन कले रूप को राम देखिकी देखी श्री राम रूप गुण एकांति मागिला रमण गोविंद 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 मकर नासा श्रवण छेदिताय रघुबीर गोविंद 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 मकर देख केमितिया कथा जदि से एकुटिया आसीला आपण को प्रेम भिक्षा कला तुम्हें एकुटिया देखी ताकटा को काटिदेल गोटे झीर सुंदर देखापी ता मुँह को जड़े देख जो झील को मुँहटा सुंदर न तब सुंदर को देख तुम काटिदेल नाकटा को आई तो बुझेल गोपी मान को निर्दय देख से कथा करे रावण ता भाई मध्य छाड़ लोक नुह रावण कौन कला तुम जाच रावण कला या सीता हराई बेनी भाई बने बने जाए गोविंद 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 बड़ुछी मकर श्रृगी बजुष्ट धाता बाली बानर होई महाबली गोविंद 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 केते निर्दय तांकर निर्दयता को गोपी माने कहउछन्ति जे आपणंकु भल पाए आपणंकु जणे भल पाइबो एटा को लक्ष्य करिवे सी आपणकर प्रशंसा करिवे आपणं कथा मते बहुत भल लागे आपणंकर व्यवहार बहुत भल लागे प्रेम संपर्क आरंभ हेला बेले कोनोसी संपर्क केवल प्रेम संपर्क न प्रतिदि संपर्क आरंभ हेला बेले जणे जणर गुण गाइब किंतु जत्ते बेले विरह माने दूरत्व समय आसीब सेते बेले जणे जणंकर विरोध गान करिवो खराब गुण को देखिवो जते तम ठारु तमे जणे के दूरी गला सेते बेले जणे जणंकर विरोध गान करिवो एवं एठी आउ रामंकर कथा कौन कौन विरोध गान करचंदी आसंता काली सका छिकार शुणा भाव में मजिबा राम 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 चका नयन राम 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 चका नयन राम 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 वैष्णव धन राम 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 वैष्णव धन रिष्टारिष्ट खंडनाथे राम रघुनंदन रिष्टारिष्ट खंडनाथे राम रघुनंदन राम रामेति राम रामेति राम चका नयन राम रामेति राम रामेति राम बरानन राम रामेति राम रामेति राम बरानन राम रामेति राम रामेति राम बरानन राम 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 चका नयन राम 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 वैष्णव धन राम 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 चका नयन राम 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 वैष्णव धन भावरे भावरे भागवत